ମାର୍ଚ୍ଚ 23 ତାରିଖ 1921 ମସିହାରେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଥିଲେ ମହାତ୍ମା ଗାନ୍ଧୀ ଏବଂ କାଠଯୋଡ଼ିପଠାରେ ଏକ ସାଧାରଣ ବୈଠକ କରିଥିଲେ ଏବଂ ସେଇଠାରୁ ଆରମ୍ଭ ହୋଇଥିଲା ଜନ ଆନ୍ଦୋଳନର ସ୍ୱାଧୀନ ଭାରତର ଜନ ଆନ୍ଦୋଳନ। ଆଜି ସେ ନେଇକି ଆଜି ଫଟୋଚିତ୍ର ମଧ୍ୟ ବେଲଭି ଛକରେ ଆଜି ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ଇଏ ହେଉଛି ଦୃଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି। କିଛି ସମୟ ପୂର୍ବରୁ ଉଦ୍ଘାଟନ ସରିଛି ଏବଂ ଦେଖିପାରୁଥିବେ ଯେଉଁ ବରପୁତ୍ରମାନେ ରହିଛନ୍ତି ତାଙ୍କ ସହିତ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଏବଂ କସ୍ତୁରବା ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ଅନେକ ବରପୁତ୍ର ମଧ୍ୟ ରହିଛନ୍ତି। ଯେଉଁ କାଠରଡ଼ିରେ ଯେଉଁ ବୈଠକ ହୋଇଥିଲା 1921 ମସିହା ମାର୍ଚ୍ଚ 23ରେ ସେହି ଦିନର ଏହି ଫଟୋଚିତ୍ର ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରି ଆମ ସହିତ ଅଛନ୍ତି ବିଧାୟକ ସାର୍। କ'ଣ କହିବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି, ଇଏ ଗୋଟେ ସ୍ମାରକୀ ହେଇକି ରହିବ, କ'ଣ କହିବେ ସାର୍? କଟକବାସୀଙ୍କ ପାଇଁ କେତେ ଗର୍ବର ଦିନ ଆଜି? ଆଜି ନିଶ୍ଚୟ ଏଇ ତ କାରିଗର ଏଇଠି ଠିଆ ହେଇଛନ୍ତି, ଆମର ଯିଏକି ଶ୍ରୀକାନ୍ତ ରଣା, ତାଙ୍କ ବାପା ବି ଥିଲେ ଆମର କୁମାର ସାହିର ଲକ୍ଷ୍ମୀଧର ରଣା, ଏବଂ ଆମର ଯିଏ ଗାଇଡ଼ କରୁଥିଲେ ପ୍ରଫେସର ଜୟନ୍ତ ଦାସ, କଲିକୋଟ କଲେଜର ପ୍ରିନ୍ସିପାଲ, ଆଉ ଆମର ବରିହା ବାବୁ ଅଛନ୍ତି କଲଚରର, ଏଇ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରଶାସନର ସହଯୋଗରେ ଏମାନଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜି କାଠଯୋଡ଼ି ବାଲି ଯିଏ 100 ବର୍ଷର ସ୍ମୃତିକୁ ଉଜ୍ଜୀବିତ କରୁଛି, ଯେଉଁଠି ଜାତିର ଜନକ ଆସିଥିଲେ ଏବଂ ସେଇଠି କାଠ ଚୌକିରେ ସେ ବସିଥିଲେ କାଠ ଟେବୁଲରେ ଏବଂ କସ୍ତୁରବା ସାଙ୍ଗରେ ଥିଲେ ଉତ୍କଳମଣି ଗୋପବନ୍ଧୁ, ସେତେବେଳେ କଂଗ୍ରେସର ସଭାପତି, 1920 କଂଗ୍ରେସ ଥିଲା ସେତେବେଳେ, ପଲିଟିକାଲ ପାର୍ଟି ନଥିଲା, ଭାରତ ମୁକ୍ତି ସଂଗ୍ରାମର ଜାନ ଥିଲା, ତେଣୁ ସେ ତାର ସଭାପତି ହେଇଥିଲେ। ଜାତୀୟ ସ୍ରୋତରେ ଗାନ୍ଧୀଙ୍କର ସେଇ ମନ୍ଦାକିନୀ ଧାର ଯେଉଁଥିରେ ଓଡ଼ିଶା ଯୋଡ଼ି ହେଇଗଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ଆନ୍ଦୋଳନ ଚାଲିଥିଲା, ତାକୁ ସେ ସମର୍ଥନ ଦେବା ସାଙ୍ଗରେ ଜାତୀୟ ଯେଉଁ ଅଭିଯାନ ସେଥିରେ ଓଡ଼ିଶା ବି ଆନୁଷ୍ଠାନିକ ଭାବରେ ଯୋଡ଼ି ହେଇଗଲା ଗାନ୍ଧୀଜୀଙ୍କ ଆଗମନରେ। ଏବଂ ଆମେ କଟକିଆ ସବୁ ଗର୍ବିତ ଯେ ସେ ପ୍ରଥମ ଆଗମନରେ ଓଡ଼ିଶା, ଏଇ କଟକ ଯେ ଓଡ଼ିଶାର ସେତେବେଳର ସାଂସ୍କୃତିକ, ବାଣିଜ୍ୟିକ, ରାଜନୈତିକ, ସାମାଜିକ ସବୁର ନାଭିକେନ୍ଦ୍ର, ସେଇଠି ମହାତ୍ମା ଗାନ୍ଧୀଙ୍କ ଆଗମନ ହୋଇଥିଲା। ଏବଂ ଏଇଠି ଅସହଯୋଗ ପାଇଁ ସେ ଆହ୍ୱାନ ଦେଇଥିଲେ ଗାନ୍ଧୀଜୀ। ତାପରେ ଓଡ଼ିଶା ଆସିଛନ୍ତି 7 ଥର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ଟେନିର ପର୍ସନାଲ ତାଙ୍କ ଇନ୍ଭିଟେସନ୍ ଆସିଥିଲେ, ସାବରମତୀରେ ତାର ରେପ୍ଲିକେସନ୍ ଯେ କେମିତି ହେଇପାରିବ ସେଇଭଳିଆ ଅନୁଷ୍ଠାନ ଲୋକଙ୍କୁ ମାନବ ସମ୍ବଳକୁ ଉପଯୋଗ ହୋଇପାରିବ କରିଥିଲେ। ତାପରେ ଖଦି ପାଇଁ 27ରେ ଆସିଛନ୍ତି, ତାପରେ ମହର୍ଗ ପୂର୍ଣ୍ଣ ହେଉଛି ଦଳିତ ଅଭିଯାନ ଓଡ଼ିଶାରେ ବି 34 ମସିହାରେ ସେ ଆସିଥିଲେ, ଯେଉଁଥିରେ କି ସାରା ପୃଥିବୀର ସଂସ୍କାର ପାଇଁ ଦଳିତମାନଙ୍କ ପାଇଁ ସାମାଜିକ ଆନ୍ଦୋଳନ ସବୁଠୁ ବଡ଼ ଗାନ୍ଧୀଜୀଙ୍କ ଆହ୍ୱାନ ଓଡ଼ିଶା ମାଟିରୁ ବି ହେଇଥିଲା। ତାପରେ 33ରେ ବି ଆସିଥିଲେ, ତା ଭିତରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ 36ରେ ହେଲା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି, କାହିଁକିନା ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଏଇ ଯେଉଁ ଶୁଭ ଯେଉଁ ଅନଭେଲ ହେଲା, ଯେଉଁ ଲୋକାର୍ପିତ ହେଲା, ଶିଳ୍ପୀମାନଙ୍କ ଦ୍ୱାରା ଯେଉଁଟା ତିଆରି ହେଇଛି ସଂସ୍କୃତି ବିଭାଗ ଆନୁକୂଲ୍ୟରେ, ସେଇଟା ଗାରିମାମୟ ହେଲା ଭାବରେ କଟକବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଯେହେତୁ ଯେଉଁ ପ୍ରତିମୂର୍ତ୍ତି ରହିଛି ବ୍ରୋଞ୍ଜର ପ୍ରତିମୂର୍ତ୍ତି, ପାଖାପାଖି 25 ଫୁଟ ହାଇଟ୍ ରହିଛି, 12 ଫୁଟ ପ୍ରଶସ୍ତ ରହିଛି, ପାଖାପାଖି 37 ଲକ୍ଷ ଟଙ୍କାର ବଜେଟ୍ ରହିଥିଲା, ତାକୁ ପାଖାପାଖି ଯେଉଁ ଲକ୍ଷ୍ମୀଧର ରଣା ଯିଏ ଥିଲେ କାରିଗର, ପାଖାପାଖି 6 ମାସ ଧରିକି ସେ କାର୍ଯ୍ୟ କରିଥିଲେ, ଏ ସମୟରେ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଲକ୍ଷ୍ମୀଧର ବାବୁ? ଆଜି ଯେଉଁ ପ୍ରତିମୂର୍ତ୍ତି କଥା ତାକୁ ଆଜି ମୁଖ୍ୟମନ୍ତ୍ରୀ ଇନେ କହୁଛନ୍ତି, କେତେ ଖୁସି ଲାଗୁଛି ଆଜି? ଆଜ୍ଞା ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ଓପନିଂ କଲେ ଆମ କଟକ ସହର ପାଇଁ ବଡ଼ ଗୌରବର କଥା ଆଜ୍ଞା, କାହିଁକିନା କଟକ ସହର ମହାତ୍ମା ଗାନ୍ଧୀ ସଭା କରିଥିଲେ, ସେଇ କଟକ ସହରରେ ହିଁ ମୂର୍ତ୍ତି ଆଜି ସ୍ଥାନ ପାଇଲା ସେଇ କାଠଯୋଡ଼ି କୂଳରେ। ଆଧିଅରେ ଆଜ୍ଞା ଅଛନ୍ତି ଆମର ମୁଖ୍ୟତଃ ହେଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଅଛନ୍ତି ଆଗରେ ସଭାକୁ କଣ୍ଡକ୍ଟ କରୁଛନ୍ତି, ସିଏ ପରିଚାଳନା କରୁଛନ୍ତି ସଭାକୁ, କସ୍ତୁରବା ମା ଅଛନ୍ତି ଗାନ୍ଧୀଜୀଙ୍କ ତଳେ, ଆଗରେ ଅଛନ୍ତି ଆମର ନୀଳକଣ୍ଠ ଦାସ ଅଛନ୍ତି, ଆଗରେ ଆଚାର୍ଯ୍ୟ ହରିହର ଅଛନ୍ତି, ଦେବଦାସ ଗାନ୍ଧୀ ଆସିଥିଲେ ଗାନ୍ଧୀଜୀଙ୍କ ପୁଅ ସେତେବେଳେ, କିନ୍ତୁ ତାଙ୍କର କିଛି ଫଟୋ ସେ ଯେଉଁ ଫଟୋ ଆମକୁ ଦେଇଥିଲେ ତା ଦେହରେ କିଣ ସେ ଫଟୋ ନାହିଁ, ଯାହା ଫଳରେ ଆମେ ରଖିଲୁ ବଡ଼ ଦୁଃଖର ନାଗୁଛି ଆମକୁ, ତାଙ୍କର ଫଟୋଟି ଦେଲା, ତାଙ୍କର କିଛି ସେ ଫଟୋରେ ଚିହ୍ନ ମନ ନାହିଁ, କିନ୍ତୁ ଆସିଥିଲେ ବୋଲି ଆମେ ଶୁଣୁଛୁ। ତାପରେ ଗୋବିନ୍ଦ ବଲ୍ଲଭ ପନ୍ତ ଅଛନ୍ତି, ଏ ପଛରେ ବସିଛନ୍ତି ଟୋପି ନଗେଇକି ମୁଛ ରଖିଛନ୍ତି ଗୋବିନ୍ଦ ବଲ୍ଲଭ ପନ୍ତ, ସେ ବୁଝିଲା କି ଏଇସବୁ ଦୃଶ୍ୟକୁ ନେଇକିନି ତିଆରି ହେଇଛି ରିଲିଫ୍ଟି। ଆଉ ବରପୁତ୍ରଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ତାଙ୍କୁ ଆପଣ ବନେଇଛନ୍ତି ବ୍ରୋଞ୍ଜ ମୂର୍ତ୍ତିରେ, କେତେ ଖୁସି ନିଜକୁ ଗର୍ବ ଲାଗେ? ନା ଖୁସି ଲାଗୁଛି ଆଜ୍ଞା, ଆମେ ତ ଶିଳ୍ପୀ କ'ଣ ଯେ ଏତିକି କଥା ହେଲା ଯେ ଲୋକ ଯେ କହୁଥିଲେ ଯେ କଲିକତାରୁ ଆଣିଛନ୍ତି, ବମ୍ବେରୁ ଆଣିଛନ୍ତି, ଦିଲ୍ଲୀରୁ ଆଣିଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ ଶିଳ୍ପୀ ଅଛନ୍ତି ଆମର କିମ୍ବଦନ୍ତୀ
ଆଉ ଆମର ଜ୍ୱଳନ୍ତ ପ୍ରମାଣ କୋଣାରକ ମନ୍ଦିର ଆଜ୍ଞା ଥୁଆ ହେଇଛି, ଏ ଓଡ଼ିଶାର ଶିଳ୍ପୀ ସବୁ କରିଛନ୍ତି, ଆମେ ବି ଜଣେ ଶିଳ୍ପୀ ଓଡ଼ିଶାର, ଆମେ କାମ କରି ଆଜ୍ଞା ଦେଖାଇଛୁ, ସେମାନେ ଯାହା କରିବେ ଆମେ ତାଙ୍କଠୁ ଶତଗୁଣାର ଅଧିକା ବି କରିବୁ। ଓଡ଼ିଶାର ଆଉ କଟକର ବିଶେଷତଃ କଟକର ଶିଳ୍ପୀ ତାଙ୍କର ବହୁତ ସକ୍ଷମ ଅଛି କାମ କରିବାକୁ, ସେ କରିକି ଆଜ୍ଞା ଦେଖାଇଛନ୍ତି। 42 ଜଣ କାରିଗର ଆଜ୍ଞା ଆଧିରେ ନାଗିଥିଲେ, ପାର୍ଟ ବାଇ ପାର୍ଟ ନାଗିଥିଲେ, କ୍ଲେ ମଡ଼େଲ ହେଲା, ପ୍ଲାଷ୍ଟର ପରିସ ମଡ଼େଲ ହେଲା, ମହମ ମଡ଼େଲ ହେଲା, ଢଳେଇ ହେଲା, ଓଲ୍ଡିଂ ହେଲା, ଫିନିସିଂ ହେଲା, ଏଠି ଆସିକି ଫିଟିଂ ହେଲା, ଏ କଲର୍ ହେଲା, ଏଦ୍ୱାରା ପାର୍ଟ ବାଇ ପାର୍ଟ ସବୁ 42 ଜଣ କାରିଗର ଜଣେ ନାଗିଛନ୍ତି। ଆଧିରେ 5 ମାସ ଆଜ୍ଞା ସମୟ ନାଗିଲା, ମୋତେ 21 କ୍ୱିଣ୍ଟାଲ ବ୍ରୋଞ୍ଚ ଆଧିରେ ବ୍ୟବହାର ହୋଇଛି। ନିଶ୍ଚିତ ଭାବରେ 5 ମାସ ସମୟ ଧରିକି ଏହାକୁ କାରିଗର ପ୍ରସ୍ତୁତ କରୁଥିଲେ, ଯିଏ ମୁଖ୍ୟ କାରିଗର ଥିଲେ ଲକ୍ଷ୍ମୀଧର ରଣା, ସେ ପ୍ରସ୍ତୁତ କରୁଥିଲେ ଏବଂ ପାଖାପାଖି 42 ଜଣ କାରିଗର ମଧ୍ୟ ଲାଗିଥିଲେ। ଏବଂ ଜାଣିଥିବେ ଆପଣ, March 23, 1921 ମସିହାରେ ମହାତ୍ମା ଗାନ୍ଧୀ କଟକ ଗସ୍ତ କରିଥିଲେ ଏବଂ କଟକ ସ୍ୱରାଜ ଆଶ୍ରମ ମଧ୍ୟ ରହିଥିଲେ, ଏବଂ ତାକୁ ନେଇକି ଯେଉଁ କାଠଯୋଡ଼ିରେ ଗୋଟେ ବୈଠକ ବସିଥିଲା, ମହାତ୍ମା ଗାନ୍ଧୀ ବୈଠକ କରିଥିଲେ, ସେଥିରେ କସ୍ତୁରବା ଗାନ୍ଧୀ ଥିଲେ, ଗୋପବନ୍ଧୁ ଦାସ ଥିଲେ, ଅନେକ ବରପୁତ୍ର ଓଡ଼ିଶାର ଥିଲେ, ସେମାନଙ୍କୁ ନେଇକି ଏ ଯେଉଁ ପ୍ରତିମୂର୍ତ୍ତି କରାଯାଇଛି ଆକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏବଂ ଆପଣ ଜାଣିଥିବେ ଇଏ କଟକର ଯେଉଁ ବେଲ୍ଭ୍ୟୁ ଛକ ରହିଛି ସେଇଟାରେ ଉଦ୍ଘାଟନ କରାଯାଇଛି। କଟକବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି କି ପାଖାପାଖି 100 ବର୍ଷର ଯେଉଁ ଲୋକ କି ଜାଣିବାକୁ ପାଉନଥିଲେ ତାହା ଏବେ ଜାଣିବାକୁ ପାଇବେ। ଅନେକ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ସେମାନେ ମଧ୍ୟ ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ମଧ୍ୟ ପାଇବେ। ଏବଂ ନିଶ୍ଚିତ ଭାବରେ କହିପାରିବା ଗୋଟେ କଟକବାସୀ ପାଇଁ ଗୋଟେ ଖୁସିର ଖବର, ଗୋଟେ ଖୁସିର ମୁହୂର୍ତ୍ତ, ଯେତେବେଳେ ଆଜି ଉତ୍କଳ ଦିବସ ଥିଲା ସେହି ଦିବସ ଦିନେ ଯେଉଁ ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ହେଉ, ଆପଣ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ହେଉ, 2-2 ପ୍ରତିମୂର୍ତ୍ତି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଲୋକାର୍ପଣ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଲୋକାର୍ପଣ କଲେ, କଟକବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା କେବେ ଲୋକାର୍ପଣ କରାଯିବ, ଯେହେତୁ ଓଡ଼ିଶାର ପ୍ରଥମ ଏ ଯେଉଁ ମହାତ୍ମା ଗାନ୍ଧୀଙ୍କର ଏତେ ବଡ଼ ଷ୍ଟ୍ରକ୍ଚର୍ ବା ପ୍ରତିମୂର୍ତ୍ତି, ତାକୁ ନେଇକି ମଧ୍ୟ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। ଏବଂ ଯାହା ଲକ୍ଷ୍ମୀଧର ରଣା ଯିଏ କାରିଗର ଥିଲେ ସେ କହିବା କଥା, ଅନେକ ପରିଶ୍ରମ କରିଛନ୍ତି, କାରଣ ଏ ଯେଉଁ ଫଟୋଚିତ୍ର କେବଳ ତାଙ୍କୁ ମିଳିଥିଲା ତାକୁ ବାସ୍ତବ ରୂପ ମଧ୍ୟ ତାଙ୍କ ପାଇଁ ଗୋଟେ କଷ୍ଟ ଥିଲା, ଏବଂ ତାକୁ ମଧ୍ୟ ସେ ବାସ୍ତବ ରୂପ ଦେଇଛନ୍ତି। ଏ ସମୟରେ କଟକ ବା ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।